नमस्कार मु स्निग्धा। हैदराबाद रे चली ग्लोबल एंटरप्रेन्योरशिप समिट जीईएस 2017 तेबे जीईएस संपर्क रे जेते चर्चा आलोचना नाही ताठरु अधिक चर्चा इभांका संपर्क रे। इभांका अमेरिका रा राष्ट्रपति डोनाल्ड ट्रंप कर झियो, सरकारी भावे अमेरिका राष्ट्रपति कर परामर्शदाता। तेबे काहे की तांकु नै एते चर्चा, काहे की से एते गुरुत्वपूर्ण, कारण से पालटि छंती ଭାରତ ଆମେରିକା ସମ୍ପର୍କର ଟ୍ରମ୍ପ କାର୍ଡ ଇଭାଙ୍କା। ଭାରତରେ ଗ୍ଲୋବାଲ ଏଣ୍ଟରପ୍ରିନରସିପ୍ ସମିଟ୍ ବା ଜିଇଏସ୍ 2017 ଭାରତ ଆମେରିକା ମିଳିତ ସହଯୋଗରେ ହେଉଥିବା ଏହି ଅଷ୍ଟମ ସମିଟ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ଭାଗ ନେଇଛନ୍ତି ବିଶ୍ୱର ବିଭିନ୍ନ ଦେଶର ପ୍ରତିନିଧି। ତେବେ ବଡ଼ କଥା ହେଉଛି ଏଥିରେ ସାମିଲ ହୋଇଛନ୍ତି ଆମେରିକା ରାଷ୍ଟ୍ରପତିଙ୍କର ଝିଅ ତଥା ତାଙ୍କ ପରାମର୍ଶଦାତା ଇଭାଙ୍କା ଟ୍ରମ୍ପ। ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଏବଂ ସବୁଠୁ ବଡ଼ ଗଣତନ୍ତ୍ରର ମିଳିତ ସହଯୋଗରେ ହେଉଥିବା ଏହି ସମିଟ୍ ଉପରେ ଆସନ୍ତୁ ନଜର ପକାଇବା। ଗ୍ଲୋବାଲ ଏଣ୍ଟରପ୍ରିନରସିପ୍ ସମିଟ୍ 2017 ଭାରତ ଆମେରିକା ବନ୍ଧୁତାର ଆଉ ଏକ ସୋପାନ। ନିଜାମଙ୍କ ସହରରେ ସବୁଠୁ ବଡ଼ ଅର୍ଥନୈତିକ ସମ୍ମିଳନୀ। ଏଥର ଥିମ୍ ୱିମେନ୍ ଫାର୍ଷ୍ଟ ପ୍ରସ୍ପରିଟି ଫର୍ ଅଲ୍, ଅର୍ଥାତ୍ ଆଗରେ ମହିଳା ସମସ୍ତଙ୍କ ପାଇଁ ସମୃଦ୍ଧି। ଦିନକୁ ଦିନ ସବୁ କ୍ଷେତ୍ରରେ ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଚାଲିଛି ଭାରତ, ଏଥିରେ ସନ୍ଦେହ ନାହିଁ। ଆଉ ଏଥିରେ ଆଉ ପାଦେ ଆଗକୁ ବଢ଼ିବାକୁ ଗ୍ଲୋବାଲ ଏଣ୍ଟରପ୍ରିନରସିପ୍ ସମିଟ୍ ବା ଜିଇଏସ୍। ନବାବଙ୍କ ସହର ଭାବେ ପରିଚିତ ହାଇଦ୍ରାବାଦରେ ହେଉଥିବା ଏହି ସମିଟ୍ ଅନେକ କାରଣକୁ ନେଇ ଚର୍ଚ୍ଚାରେ। ସମିଟ୍ରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଇଭାଙ୍କା ଟ୍ରମ୍ପ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଓ ସବୁଠୁ ବଡ଼ ଗଣତନ୍ତ୍ର ଭାରତର ମିଳିତ ପ୍ରୟାସ ଜିଇଏସ୍ 2017 ଏହା କେତେ ଗୁରୁତ୍ୱପୂର୍ଣ୍ଣ, ଏଥିରୁ ଅନୁମାନ ଲଗାଇ ହେବ ଯେ ଏଥିରୁ ଯୋଗ ଦେବାକୁ ଆମେରିକାରୁ ପହଞ୍ଚିଛନ୍ତି ଇଭାଙ୍କା ଟ୍ରମ୍ପ। କେବଳ ଆମେରିକା ରାଷ୍ଟ୍ରପତିଙ୍କ ଝିଅ ଭାବେ ନୁହେଁ, ତାଙ୍କ ସରକାରଙ୍କ ଉପଦେଷ୍ଟା ଭାବେ ପରିଚିତ ଇଭାଙ୍କା, ତେଣୁ ତାଙ୍କର ଏହି ଗସ୍ତ ଭାରତ ଓ ଆମେରିକା ସମ୍ପର୍କ ଆହୁରି ମଜବୁତ କରିବ ଏଥିରେ ସନ୍ଦେହ। ଏଥର ଜିଏସ୍ର ଥିମ୍ ମଧ୍ୟ ରହିଛି ବେଶ୍ ସ୍ୱତନ୍ତ୍ର, ୱିମେନ୍ ଫାର୍ଷ୍ଟ ପ୍ରସ୍ପରିଟି ଫର୍ ଅଲ୍, ଅର୍ଥାତ୍ ସବୁଠୁ ଆଗରେ ମହିଳା ସମସ୍ତଙ୍କ ପାଇଁ ସମୃଦ୍ଧି। ଜିଏସ୍ରେ ଯୋଗ ଦେଇ ବେଶ୍ ଉତ୍ସାହିତ ଜଣାପଡ଼ୁଛନ୍ତି ଇଭାଙ୍କା ଟ୍ରମ୍ପ। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ଭାରତରେ ଅଧା ଜନସଂଖ୍ୟା ହେଉଛନ୍ତି ମହିଳା, ତେଣୁ ସବୁ କ୍ଷେତ୍ରରେ ଏମାନଙ୍କ ଯୋଗଦାନ ଜରୁରୀ। As a former entrepreneur, employer, and executive in a male-dominated industry, I've seen firsthand that all too often, women must do more than their male counterparts to prove themselves at work, while also disproportionately caring for their families at home. ଏହି ସମ୍ମିଳନୀକୁ ରୋବର୍ଟ ମିତ୍ରର ବଟନ ଟିପି ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଇଭାଙ୍କା ଟ୍ରମ୍ପ। ଏହି ଅବସରରେ ଚା ବିକାଳିରୁ ପ୍ରଧାନମନ୍ତ୍ରୀ ପଦ ପର୍ଯ୍ୟନ୍ତ ମୋଦିଙ୍କ ଯାତ୍ରାକୁ ପ୍ରେରଣାଦାୟକ ବୋଲି କହିଛନ୍ତି ଇଭାଙ୍କା। ଯେଉଁଭଳି ଭାରତର ବିକାଶ ପାଇଁ ମୋଦି ପଦକ୍ଷେପ ନେଉଛନ୍ତି ତାର ପ୍ରଶଂସା କରିଛନ୍ତି ଟ୍ରମ୍ପ। You've proven that transformational change is possible. And now you are bringing that promise to hundreds of millions of people across your country. Thank you. ସମୟର ଆଗକୁ ଯାଇ ଭବିବାର ସମୟ ଆସିଯାଇଛି, ତେଣୁ ସାହସର ସହ ଆଗକୁ ବଢ଼ିବାକୁ ଉଦ୍ୟୋଗପତିଙ୍କୁ ପରାମର୍ଶ ଦେଇଛନ୍ତି ମୋଦି। Now inspire a new generation of women entrepreneurs. I hope the deliberations in the summit would focus on how women entrepreneurship can be further supported. କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ।
ଭାରତ ଓ ଆମେରିକା ସମ୍ପର୍କ କେତେ ମଜବୁତ ହେଉଛି ତାହା ଉପରେ ଆଲୋକପାତ କରିଛନ୍ତି ସୁଷମା। ସମ୍ମିଳନୀରେ ଇଭାଙ୍କାଙ୍କ ଉପସ୍ଥିତି ଭବିଷ୍ୟତରେ ଅନେକ ଯୁବ ଉଦ୍ୟୋଗୀଙ୍କ ପାଇଁ ପ୍ରେରଣାଦାୟକ ହେବ ବୋଲି ଆଶା କରିଛନ୍ତି ସୁଷମା। I would like to thank Ms. Ivanka Trump, who is a co-host of this summit. She represents the energy and spirit of an entrepreneur that characterizes the youth of today. GES समिटर एथर उद्देश्य रहिछि महिला उद्योगपति को अधिक मजबूत करबा, व्यवसाय क्षेत्र रे महिला को योगदान द्वारा उद्योग को आहुरी आगो को बढेबा। सेति लागि एथिरे इभांका को सहयोग देछथि विश्वर बड़ बड़ उद्योगपति। उद्योग रे विकास पई सरकारी नीति को केमिति सहज करा जाई परिबो, केमिति सरकार ओ घरोई क्षेत्र रे थिबा दूरता को शेष करा जाई परिबो, सेनै एही समिटर भूमिका खूब गुरुत्व। ସମିଟରେ ଯୋଗଦେଇ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ହାଇଦ୍ରାବାଦରେ ନିବେଶ କରିବାକୁ ଉଦ୍ୟୋଗପତିମାନଙ୍କୁ ଆହ୍ୱାନ ଦେଇଛନ୍ତି। ହାଇଦ୍ରାବାଦ ହୋସ୍ ଇଣ୍ଡିଆସ୍ ଲାର୍ଜେଷ୍ଟ ଟେକ୍ନୋଲୋଜି ଇନକ୍ୟୁବେଟର କଲ୍ଡ ଟି ହବ୍। ୱି ହାଭ୍ ଏ ଭାଇବ୍ରାଣ୍ଟ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ଇନ୍ ୱିଚ୍ ଦି ଗଭର୍ଣ୍ଣମେଣ୍ଟ ହାଜ୍ ପ୍ଲେଡ୍ ଏ କ୍ୟାଟାଲିକ୍ ରୋଲ୍ ଇନ୍ ବ୍ରିଙ୍ଗିଙ୍ଗ ଟୁଗେଦର ଦି ବେଷ୍ଟ ଏକାଡେମିକ୍ ଇନଷ୍ଟିଚ୍ୟୁସନ୍ସ ଆଣ୍ଡ ଦି କର୍ପୋରେଟ୍ ସେକ୍ଟର ଟୁ ନରିଶ୍ ଆଣ୍ଡ ସପୋର୍ଟ ଦି ବ୍ରିଲିଏଣ୍ଟ ୟଙ୍ଗ୍ ମାଇଣ୍ଡସ୍। ଯେଉଁଥିରେ ଯୋଗଦେଇ ବଡ଼ ବଡ଼ ଉଦ୍ୟୋଗପତି ଓ ଯୁବ ଉଦ୍ୟୋଗପତି ନିଜ ନିଜର ଅଭିଜ୍ଞତା, ଚିନ୍ତାଧାରା ଓ ଉପଦେଶର ଆଦାନ ପ୍ରଦାନ କରିଛନ୍ତି। ଭାରତରେ ବ୍ୟାଙ୍କିଙ୍ଗ ସହ ଅନ୍ୟ କ୍ଷେତ୍ରରେ ମହିଳାଙ୍କ ଯୋଗଦାନକୁ ପ୍ରଶଂସା କରିଛନ୍ତି ସମିଟରେ ସାମିଲ ହୋଇଥିବା ଅତିଥି। ଭାରତର ଉଦ୍ୟୋଗ ଜଗତରେ ମହିଳାଙ୍କ ଯୋଗଦାନକୁ ପ୍ରଭାବିତ କରିବ ଏହି ସମିଟ। ଏଥିପାଇଁ ଅନେକଙ୍କ ପାଇଁ ରୋଲ୍ ମଡେଲ ହୋଇପାରନ୍ତି ଇଭାଙ୍କା ଟ୍ରମ୍ପ, ଯିଏ ଖୁବ୍ କମ୍ ବୟସରେ ପ୍ରଥମେ ଜଣେ ଉଦ୍ୟୋଗୀ ଏବଂ ପରେ ଜଣେ ସାମାଜିକ ବ୍ୟକ୍ତିତ୍ୱ ଭାବେ ସୃଷ୍ଟି କରିପାରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ବିଶ୍ୱର ପାୱାରଫୁଲ ପ୍ରେସିଡେଣ୍ଟଙ୍କର ପାୱାରଫୁଲ ଡାଟର ଡୋନାଲ୍ଡ ଟ୍ରମ୍ପଙ୍କର ଝିଅ ଇଭାଙ୍କା, ତେବେ ୟାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ହେଉଛନ୍ତି ଆମେରିକା ରାଷ୍ଟ୍ରପତିଙ୍କର ପରାମର୍ଶଦାତା। ସେଥିଲାଗି ଭାରତରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା, ଏମିତି ଆତିଥ୍ୟ ଯାହାକୁ ଦେଖିଲେ ଯେକୌଣସି ରାଷ୍ଟ୍ର ମୁଖ୍ୟ ବି ଈର୍ଷା କରିବେ। ଆମେରିକାରେ ଟ୍ରମ୍ପ ସରକାର ଆସିବା ପରେ ସରକାର ଓ ଫାଷ୍ଟ ଫ୍ୟାମିଲିର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଏହା ପ୍ରଥମ ଭାରତ ଗସ୍ତ। ସେ ପୁଣି ଟ୍ରମ୍ପଙ୍କ ଝିଅ, ତାଙ୍କର ପରାମର୍ଶଦାତା। ତେଣୁ ତାଙ୍କ ସ୍ୱାଗତ ଲାଗି ଭାରତରେ ଜୋରଦାର ପ୍ରସ୍ତୁତି। ଇଭାଙ୍କାକୁ ଭାରତରେ ଦିଆଯାଇଛି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ସର୍ବକୃଷ୍ଟ ଆତିଥେୟତା। ପ୍ରିନ୍ସେସ୍ ଡାଇନାଙ୍କ ପରେ ଇଭାଙ୍କା ହେଉଛନ୍ତି ଏକମାତ୍ର ବିଦେଶୀ ଅଣରାଷ୍ଟ୍ର ମୁଖ୍ୟ ମହିଳା ଯାହାଙ୍କ ଲାଗିଥିଲା ରେଡ୍ କାର୍ପେଟ୍ ସ୍ୱାଗତ ବ୍ୟବସ୍ଥା। ଆରତୀ ଓ ଗୋଲାପ ଫୁଲ ଦ୍ୱାରା ସ୍ୱାଗତ ହୋଇଥିଲା ଅତିଥିଙ୍କୁ। ହାଇଦ୍ରାବାଦରେ ପ୍ରଧାନମନ୍ତ୍ରୀ ମୋଦି ଓ ଇଭାଙ୍କାଙ୍କ ଲାଗି ଅଭୂତପୂର୍ବ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସମିଟ୍ ସ୍ଥଳରୁ ଆରମ୍ଭ କରି ଅତିଥିମାନଙ୍କ ସମସ୍ତ ଗନ୍ତବ୍ୟ ସ୍ଥଳକୁ ରଖାଯାଇଛି ସିସିଟିଭି ନଜରରେ। ଇଭାଙ୍କାଙ୍କ ଲାଗି ସଜେଇ ହୋଇଥିଲା ସାରା ହାଇଦ୍ରାବାଦ। ତାଙ୍କ ଟିମ୍ ଲାଗି ରିଜର୍ଭ ହୋଇଥିଲା ବଡ଼ ବଡ଼ ତାରକା ହୋଟେଲର ଲକ୍ଜୁରିୟସ୍ ସୁଟ୍। ତାଙ୍କ ପାୱାର ଆଉ ଗ୍ଲାମରକୁ ସୁଟ୍ କଲା ଭଳି ଇଭାଙ୍କା ରହୁଛନ୍ତି ଜିଇଏସ୍ ଆୟୋଜନ ସ୍ଥଳୀ ନିକଟସ୍ଥ ଟ୍ରାଇଡେଣ୍ଟ ହୋଟେଲରେ। କିନ୍ତୁ ତାଙ୍କ ଲାଗି ବୁକ୍ ହୋଇଯାଇଥିଲା ସବୁଠୁ ଦାମିକା ତାଜ୍ ନିଜାମ ହୋଟେଲର ସବୁଠାରୁ ବଡ଼ ସୁଟ୍, ଯାହାର ଦେୟ ରାତିକ ପାଇଁ 8,00,000 ଟଙ୍କା। ଇଭାଙ୍କା ଓ ଅନ୍ୟ ଡେଲିଗେଟ୍ଙ୍କ ଲାଗି ମୋଦିଙ୍କ ଡିନର ଥିଲା ସବୁଠୁ ଦେଖିବା ଭଳି। ନିଜାମଙ୍କ ପ୍ୟାଲେସ୍ ବା ବର୍ତ୍ତମାନର ତାଜ୍ ନିଜାମରେ ଏଥିଲାଗି ହୋଇଥିଲା ଭବ୍ୟ ଆୟୋଜନ।
ପୃଥିବୀର ଅନ୍ୟତମ ବଡ଼ ଡାଇନିଂ ଟେବୁଲ କୁହାଯାଉଥିବା ନିଜାମୀ ଟେବୁଲରେ ହୋଇଥିଲା ରାତ୍ରି ଭୋଜନର ଆୟୋଜନ। ଏଥିରେ 101 ଅତିଥି ଏକ ସଙ୍ଗେ ବସିପାରିବା ଭଳି ବ୍ୟବସ୍ଥା ରହିଛି। ପୁଣି ସବୁ ଅତିଥିଙ୍କ ଲାଗିଥିଲେ ଜଣେ ଜଣେ ଆଟେଣ୍ଡର। ଇଭାକାଙ୍କ ଲାଗି ପ୍ରସ୍ତୁତ ହୋଇଥିଲା 5 କୋର୍ସ ମେନ୍ୟୁ। ଆଘାତ ସୁପ୍, ମେଜବାନ ଆପେଟାଇଜର୍ସ, ୱାଖଫା ସରବତ, ମସଗୁଲ ଦସ୍ତରଖାନ ମେନ୍ କୋର୍ସ, ଜାକେ ଶାହି ଡେଜର୍ଟ। ହାଇଦ୍ରାବାଦୀ ଇଣ୍ଡିଆନ ସହ ବିଭିନ୍ନ ଶୈଳୀରେ ପ୍ରସ୍ତୁତ ଅନେକ ଖାଦ୍ୟ ପରିବେଷଣ ହୋଇଥିଲା ଏଥିରେ। ମେନୁରେ ଥିଲା ଦହି କେ କବାବ, ଗୋସ୍ତ ସିକମପୁରି କବାବ, କୁବାନୀ କେ ମଲାଇ କୋପ୍ତା, ମୁର୍ଗ ପିସ୍ତା ବା ସାଲାନ, ସୀତାଫଲ କୁଲ୍ଫି। ଖାଦ୍ୟରେ ଭାରତୀୟ ମସଲା ସହ ଚନ୍ଦନ ଗୁଣ୍ଡ, କେଶରର ବିଶେଷ ପ୍ରୟୋଗ କରାଯାଇଥିଲା। ତାଜ ଗ୍ରୁପ ପକ୍ଷରୁ ଦିଲ୍ଲୀ, ମୁମ୍ବାଇ, କୋଲକାତା ଆଦି ସ୍ଥାନରେ ଥିବା ହୋଟେଲରୁ ବଛା ବଛା ସେଫ୍କୁ ଏଥିଲାଗି ସ୍ୱତନ୍ତ୍ର ଭାବେ ଡକାଯାଇଥିଲା। ଶହେ ଏକ ଜଣ ରୋଷେୟାଲ ଅଲଗା ଅଲଗା କିଚେନରେ 101 ପ୍ରକାର ଆଇଟମ୍ ରାନ୍ଧିଥିଲେ। ପୁଣି ଇଭାକାଙ୍କୁ ମୋଦି ଦେଇଥିଲେ ଏକ ବିଶେଷ ଉପହାର। ସୁରଟରେ ନିର୍ମିତ ସାଦେଲି କାଠ ବାକ୍ସ, ଗହଣା ରଖିବା କାମରେ ଏହା ବ୍ୟବହାର ହେବ। ଏ ଭାରତ ଗସ୍ତ ଯେଭଳି ଇଭାକାଙ୍କ ସାରା ଜୀବନ ମନେ ରହିବ ସେଥିଲାଗି ସମସ୍ତ ସମ୍ଭବ ବନ୍ଦୋବସ୍ତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। ଏବେ କେବଳ ଭାରତୀୟ ଗଣମାଧ୍ୟମ ନୁହଁ, ସାରା ବିଶ୍ୱର ଖବରର ଶିରୋନାମା ଇଭାଙ୍କା, କାହିଁକି ଜାଣିବା ଏହି ଛୋଟିଆ ବ୍ରେକ୍ ପରେ। ସ୍ୱାଗତ। ସଫଳ ମଡେଲରୁ ପ୍ରେସିଡେଣ୍ଟଙ୍କର ପରାମର୍ଶଦାତା, ବେଶ୍ ରୋମାଞ୍ଚକର ଇଭାଙ୍କାଙ୍କ ଯାତ୍ରା, ଯାହାଙ୍କ ଭାରତ ଗସ୍ତକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଇଭାଙ୍କାଙ୍କର ଏହି ଗସ୍ତ? କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଇଭାଙ୍କା? କ'ଣ କେବଳ ବାପାଙ୍କ ପରିଚୟ, ନା ଏଥିରେ ରହିଛି ଇଭାଙ୍କାଙ୍କର ନିଜସ୍ୱ ପ୍ରୟାସ? ଆସନ୍ତୁ ଜାଣିବା। ଇଭାଙ୍କା ଟ୍ରମ୍ପ କିଛି ବର୍ଷ ପୂର୍ବେ ବୋଧହୁଏ ଇଭାଙ୍କାଙ୍କ ପରିଚୟ ଥିଲା ସେ ଜଣେ ସଫଳ ମଡେଲ ଏବଂ ଜଣେ ଉଦ୍ୟୋଗପତି। ହେଲେ ବର୍ଷକ ଭିତରେ ବଦଳି ଯାଇଛି ସବୁକିଛି। ଡୋନାଲ୍ଡ ଟ୍ରମ୍ପ ଏବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି, ଆଉ ବଦଳି ଯାଇଛି ଇଭାଙ୍କାଙ୍କ ପରିଚୟ। ରୟାଲ ହାଉସ୍ରୁ ତାଙ୍କ ଘର ଏବେ ହ୍ୱାଇଟ୍ ହାଉସ୍। ନିର୍ବାଚନରେ ଯେଉଁଭଳି ହିଲାରୀଙ୍କୁ ମାତ୍ ଦେଇ ରାଷ୍ଟ୍ରପତି ଆସନ ଜିତିଲେ ଟ୍ରମ୍ପ, ତାହା ଅନେକଙ୍କୁ ଚମକାଇଦେଲା। ହେଲେ ଏହି ବିଜୟରେ ଇଭାଙ୍କାଙ୍କର ଥିଲା ଏକ ବଡ଼ ଭୂମିକା। ଜଣେ ମଡେଲରୁ ସଫଳ ଗୃହିଣୀ, ପରିବାରର ଦେଖାଶୁଣା ସାଙ୍ଗକୁ ଉଦ୍ୟୋଗପତି, ଆଉ ଏହାରି ଭିତରେ ରାଜନୈତିକ ପରାମର୍ଶଦାତା, ବାପାଙ୍କ ପାଇଁ ଅଭୂତପୂର୍ବ ପ୍ରଚାର। ବୋଧହୁଏ ନିର୍ବାଚନ ସମୟରେ ଯଦି ଟ୍ରମ୍ପଙ୍କ ପରେ କେହି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ସେ ହେଉଛନ୍ତି ଇଭାଙ୍କା। ଆଉ ଏକ ବଡ଼ କଥା ହେଉଛି, ନିର୍ବାଚନ ପ୍ରଚାର ବେଳେ ଟ୍ରମ୍ପ ନିଜକୁ ଏକ ସଶକ୍ତ ଅର୍ଥାତ୍ ହାର୍ଡଲାଇନର ନେତା ଭାବେ ପରିଚୟ ସୃଷ୍ଟି କଲେ। ଆଶଙ୍କା କରାଗଲା କି ଏହା ତାଙ୍କର ଭୋଟ ଉପରେ ହୁଏତ ପ୍ରଭାବ ପକାଇବ। ହେଲେ ଇଭାଙ୍କାଙ୍କ ପ୍ରଚାର ତରିକା ଟ୍ରମ୍ପଙ୍କ ପାଇଁ ତିଆରି କଲା ଆଉ ଏକ ଇମେଜ୍। ନିର୍ବାଚନ ଜିତିଲେ ଟ୍ରମ୍ପ, ଆଉ ହ୍ୱାଇଟ୍ ହାଉସ୍ରେ ଆରମ୍ଭ ହେଲା ଟ୍ରମ୍ପଙ୍କ ଶାସନ। ସାରା ବିଶ୍ୱର ନଜର ରହିଥିଲା ଟ୍ରମ୍ପଙ୍କ ଉପରେ, ଆଶା ଆଶଙ୍କା ଭିତରେ ନଜର ରହିଥିଲା ଟ୍ରମ୍ପଙ୍କ ଶାସନ ଉପରେ। ହେଲେ ରାଷ୍ଟ୍ରପତି ହେବା ପରେ ବଦଳି ଯାଇଥିଲା ଟ୍ରମ୍ପଙ୍କ ଅନ୍ଦାଜ। କୁହାଯାଉଛି ଟ୍ରମ୍ପଙ୍କ ଏହି ନୂଆ ଅବତାର ପଛରେ ରହିଛି ଇଭାଙ୍କାଙ୍କର ଏକ ବଡ଼ ରୋଲ୍। ମାନେ କେବଳ ନିର୍ବାଚନ ପର୍ଯ୍ୟନ୍ତ ସୀମିତ ରହିଲାନି ଇଭାଙ୍କାଙ୍କ ଭୂମିକା।
निज बापांक सरकारे परदा पछरे रही संपूर्ण सक्रिय रहिले इवांका हेले एहाकु नै मध्य आरंभ होइगला विवाद कोनोसी पदवीरे नथाई केमिति इवांका सरकारी फाइल देखुछंती ताकु नै उठिला प्रश्न एहाकु नै ट्रम्प सरकारकु टार्गेट कले विरोधी आउ एहा परे इवांकांकु मिलिला सरकारी पदवी इवांका पलटि गले राष्ट्रपतिक परामर्शदाता हेले एतिकिरे सरलानी विवाद इवांका निजे मध्य जणे सक्रिय उद्योगपति थिबारु तांको पदर दुरुपयोग करिबाने आशंका कले विरोधी आउ इवांका निज कंपनीर समस्त पदपदवीरु इस्तफा देले तापरे घोषणा कले सेही पद पई कोनोसी पाउणा नेबेनी ट्रम्प सरकारे इवांकांको भूमिका सह पूर्वतन राष्ट्रपति रिचर्ड निक्सनको झियो जुली निक्सनको सह तुलना करा जाउछि जेमिति जुली निज बापांको शासन समयरे अनेक गुरुत्वपूर्ण भूमिका तुलाउथिले ठीक सेही परि रोलरे इवांका मध्य नजर आछन्ति एबे बहु प्रसंगरे बापांको निज स्वामी जारेड कुस्नरको सह मिसि परामर्श देउछन्ति इवांका तेबे प्रश्न उठुछि इवांकांको निज सरकारे एते गुरुत्व काहेकि देउछन्ति ट्रम्प निज हार्डलाइनर मंतव्य पई सबबेले चर्चा रे रहिथांती डोनाल्ड ट्रम्प एपरिकि आतंकवाद को नै ताको कठोर विचारधारा अनेक देश सह अमेरिकार संपर्क खराब करि पारे बोली आशंका देखा देला हेले निर्वाचन परे रणनीति बदलाइबा सह खूब मापी चुपी कथा कहउछथि ट्रम्प आउ एथिरे मध्य रहिछि इवांकांकर एक बड़ रोल निजर छवि को सारा विश्व रे पॉजिटिव रखिबा सह बापा ट्रम्प को इमेज मध्य सुधारि पारे बे सफल होइछथि इवांका एक सफल उद्योगपति हेबा सह विभिन्न सामाजिक कार्यरे सबुबेले जड़ित रहुछन्ति इवांका विशेषकर पशुपक्षी और महिला हित सबुबेले स्वर उठाई था इवांका तांको द्वारा लिखित दुईट पुस्तक द ट्रम्प कार्ड प्लेइंग टू विन इन वर्क एंड लाइफ एवं वुमेन हु वर्क रीराइटिंग द रूल्स फॉर सक्सेस रे एहार झलक देखिबा मिले इवांकांको भारतीय गस्त को नहीं मध्य देखिबा को मिलिछि बेस उत्साह राष्ट्रपति हेबा परे एपर्यंत भारत गस्तरे आसिनाहांती डोनाल्ड ट्रम्प हेले सबुबेले तांको फोकस रे रहिथाय भारत तेणु इवांकांकर एही गस्त अमेरिका भारत संपर्क को आहुरी मजबूत करिवो बोली चर्चा हेउछि ब्यूरो रिपोर्ट ईटीवी न्यूज इवांकांक व्यक्तित्व जेमिति आकर्षक तांको व्यक्तिगत जीवन मध्य सेतिकि रोचक तांको व्यक्तिगत जीवन रहिछि अनेक सिक्रेट से संपर्क रे भी जानिबा एही छोटिया ब्रेक परे स्वागत इवांका ट्रम्प आमेरिका राष्ट्रपति झी कहतु कि जड़े सफल मडेल निज उद्यम द्वारा निज पाई सृष्टि कर स्वतंत्र परिचय तेज एमती भी अनेक सिक्रेट रही जहां संपर्क में अनेक जानते ना आसतु नजर पकाइबा इवांका संपर्कित एमती कि रोचक तथ्य उपरे जे इवांका को कौनसी परिचय रा आवश्यकता नाही अनेकंक पई उदाहरण पालटिछंदी इवांका ट्रम्प केवल राष्ट्रपति ट्रम्प को झियो भावे नुहे बरंग निज प्रयास रे सृष्टि करिछंदी निजर परिचय हेले तांकर मध्य रहिछि अनेक सिक्रेट जहां आपनकु चमकाई पारे आसंतु नजर पकाइबा प्रकृत नाम इवांका तांकर प्रकृत ना नुहे 1981 अक्टोबर 31 रे जन्मग्रहण परे तांको ना रखा जाइतला इवाना तांको मांको नाम अनुसार रखा जाइतला एही ना हेले गोटिए घरे दुईटी समान ना कुने कन्फ्यूजन हेबारु इवाना ना बदलाई परिवार लोके डाकिले इवांका
ମଡେଲ ଜଗତକୁ ନାପସନ୍ଦ। ମଡେଲ ଜଗତରେ ଜଣାଶୁଣା ନାଁ ଇଭାଙ୍କା, ହେଲେ ଏହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିପାରେ, ମଡେଲ ଜଗତକୁ ଜମାରୁ ପସନ୍ଦ କରୁନଥିଲେ ଇଭାଙ୍କା। ଡେମୋକ୍ରାଟଙ୍କ ସମର୍ଥକ, ରିପବ୍ଲିକାନ ପାର୍ଟିରୁ ଲଢ଼ି ରାଷ୍ଟ୍ରପତି ପଦ ପାଇଥିଲେ ଡୋନାଲ୍ଡ ଟ୍ରମ୍ପ, ଆଉ ପ୍ରଚାରରେ ଥିଲା ଇଭାଙ୍କାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେବେ ଏହା ମଧ୍ୟ ସତ, ଇଭାଙ୍କା ଡେମୋକ୍ରାଟ ଦଳର ଜଣେ ବଡ଼ ସମର୍ଥକ। ଏପରିକି ପୂର୍ବରୁ ଅନେକ ଡେମୋକ୍ରାଟିକ୍ ପ୍ରାର୍ଥୀଙ୍କୁ ସମର୍ଥନ କରିଛନ୍ତି ଟ୍ରମ୍ପ ପରିବାର। ଶସ୍ତା ମେକଅପ୍ ପସନ୍ଦ, ବାପା ଜଣେ ରାଷ୍ଟ୍ରପତି, ପୁଣି ବିଶ୍ୱର ଜଣେ ପ୍ରତିଷ୍ଠିତ ବିଲିୟନର, ନିଜେ ବି ସଫଳ ଉଦ୍ୟୋଗୀ, ପାଖରେ ଅଜସ୍ର ଧନ, ଏହା ସତ୍ତ୍ୱେ ତାଙ୍କର ପସନ୍ଦ ଶସ୍ତା ମେକଅପ୍। ଆଉ ଜିନିଷ କିଣିବା ସମୟରେ ମୂଲଚାଲ କରିବାକୁ ଭଲ ପାଆନ୍ତି ଇଭାଙ୍କା, ଏହି ଗୁଣ ସେ ନିଜ ମାଙ୍କଠାରୁ ଶିଖିଛନ୍ତି। କ୍ଲିଣ୍ଟନଙ୍କ ସହ ବନ୍ଧୁତା, ରାଷ୍ଟ୍ରପତି ନିର୍ବାଚନ ସମୟରେ ଟ୍ରମ୍ପଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ କ୍ଲିଣ୍ଟନ, ତେବେ ଏହା ଖୁବ୍ କମ୍ ଲୋକଙ୍କୁ ଜଣା କ୍ଲିଣ୍ଟନ ପରିବାର ହେଉଛନ୍ତି ଇଭାଙ୍କା ସବୁଠୁ ନିକଟର ବନ୍ଧୁ। କ୍ଲିଣ୍ଟନଙ୍କ ଝିଅ ଚେଲ୍ସିଙ୍କ ସହ ଇଭାଙ୍କାଙ୍କ ବନ୍ଧୁତା ଉପରେ ରାଷ୍ଟ୍ରପତି ନିର୍ବାଚନର କୌଣସି ପ୍ରଭାବ ପଡ଼ିନି। ସମ୍ପର୍କରେ ଝଡ଼, ଜେଡ୍ କୁସ୍ନେର୍ଙ୍କୁ ବିବାହ କରିଛନ୍ତି ଇଭାଙ୍କା ଟ୍ରମ୍ପ, ହେଲେ ଏହି ବିବାହ ଏତେ ସହଜ ନଥିଲା, ଏଥିରେ ମୁଖ୍ୟ ପ୍ରତିବନ୍ଧକ ଥିଲା ଉଭୟଙ୍କ ଧର୍ମ। ଏପରିକି ତିନି ବର୍ଷର ପ୍ରେମ ସମ୍ପର୍କକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲେ ଉଭୟ, ଅବଶ୍ୟ ବୁଝାମଣା ପରେ ଉଭୟ ପୁଣି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପାଗଳ ପ୍ରେମିକ, 2010 ମସିହାରେ ଇଭାଙ୍କାଙ୍କ ପଛରେ ପଡ଼ିଯାଇଥିଲା ଜଣେ ପ୍ରେମ ପାଗଳ ଜଷ୍ଟିନ୍ ମାସଲର, ତାଠାରୁ ରକ୍ଷା ପାଇବାକୁ ପୋଲିସର ସହାୟତା ନେଇଥିଲେ ଇଭାଙ୍କା। ଏପରିକି ଜେଲ୍ରୁ ବାହାରିବା ପରେ ବି ଇଭାଙ୍କାଙ୍କ ପିଛା ଛାଡ଼ିନଥିଲା ଏହି ପାଗଳ। ନୋ ହେୟାର ଡ୍ରାୟର, ଇଭାଙ୍କାଙ୍କ ସୁନ୍ଦର କେଶ ତାଙ୍କ ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇଦିଏ, ତେବେ ଆଶ୍ଚର୍ଯ୍ୟର କଥା, ଇଭାଙ୍କା ଆଦୌ ହେୟାର ଡ୍ରାୟର ପସନ୍ଦ କରନ୍ତି ନାହିଁ। ଏପରିକି କେଶ ସଜାଡ଼ିବାକୁ ବେଶି ସମୟ ମଧ୍ୟ ନିଅନ୍ତି ନାହିଁ ଇଭାଙ୍କା। ଜୋତା ପ୍ରତି ଦୁର୍ବଳତା, ନିଜ ଡ୍ରେସ୍ଠାରୁ ଆରମ୍ଭ କରି ଅନ୍ୟାନ୍ୟ ନିତ୍ୟ ବ୍ୟବହାର ଜିନିଷକୁ ନିଜେ ଡିଜାଇନ୍ କରିଥାନ୍ତି ଇଭାଙ୍କା, ତେବେ ତାଙ୍କର ସବୁଠୁ ପସନ୍ଦ ହେଉଛି ଜୋତା। ନିଜ ଡିଜାଇନ୍ର ଜୋତା ଛଡ଼ା ଅନ୍ୟ କୌଣସି ବ୍ରାଣ୍ଡର ଜୋତା ପିନ୍ଧନ୍ତି ନାହିଁ ଇଭାଙ୍କା। ନାପସନ୍ଦ ବାର୍ବି, ବାର୍ବି ଡଲ୍କୁ ଖୁବ୍ ଭଲ ପାଆନ୍ତି ଝିଅ, ହେଲେ ବାର୍ବିକୁ ଜମାରୁ ପସନ୍ଦ କରନ୍ତି ନାହିଁ ଇଭାଙ୍କା। ପିଲାବେଳେ ତାଙ୍କୁ ଜନ୍ମଦିନରେ ମିଳିଥିବା ବାର୍ବି ପରିବର୍ତ୍ତେ ଭାଇକୁ ମିଳିଥିବା ଖେଳନା ନେବାକୁ ଜିଦ୍ କରୁଥିଲେ ଇଭାଙ୍କା। ଇଭାଙ୍କାଙ୍କ ଲକ୍ଜୁରିୟସ୍ ଲାଇଫ୍ଷ୍ଟାଇଲ୍ ପରି ନିଆରା ତାଙ୍କ ପସନ୍ଦ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଜିଇଏସ୍ରେ ଯୋଗଦା, ଭାରତର ସର୍ବୋକୃଷ୍ଟ ଆତିଥ୍ୟତାରେ ଗଦଗଦ, ଏସବୁରୁ ଜଣାପଡ଼ୁଛି ଭାରତ ଆମେରିକା ସମ୍ପର୍କରେ ଇଭାଙ୍କା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ। ସେ ପାଲଟିବେ ଭାରତ ଆମେରିକା ସମ୍ପର୍କ ପାଇଁ ଟ୍ରମ୍ପ କାର୍ଡ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା, ନମସ୍କାର।